ବଢ଼ୁଛି ଶୀତ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କଟକ ସହରରେ ମିଳିଛି ଶୀତ ବସ୍ତ୍ରର ପସରା। ସୁଦୂର ଚନ୍ଦ୍ରଗିରିରୁ ଆସିଥିବା ତିବତିଆନ ରିଫ୍ୟୁଜି ୱେଲଫେୟାର ଆସୋସିଏସନ ଓ ରାଜସ୍ଥାନୀ ବ୍ୟବସାୟୀମାନେ କଟକ ହାଡ଼ିଆ ପଠା ନିକଟରେ ଦୁଇଟି ଶୀତ ବସ୍ତ୍ରର ସମ୍ଭାର ଖୋଲିଛନ୍ତି। ଏଠାରୁ ମନପସନ୍ଦର ଭଳିକି ଭଳି ଆକର୍ଷଣୀୟ ଶୀତବସ୍ତ୍ର କିଣି ନେଉଛନ୍ତି ଗ୍ରାହକ। ମୋଜା, ସ୍ୱେଟର, ମଫଲର, ଟୋପି, ଜ୍ୟାକେଟ, ଚାଦର, ହ୍ୟାଣ୍ଡଗ୍ଲୋଭ୍ସଠାରୁ ଆରମ୍ଭ କରି କମ୍ବଳ ପର୍ଯ୍ୟନ୍ତ ସବୁ ଉପଲବ୍ଧ ହୋଇଛି। ଦେଶର ବିଭିନ୍ନ କୋଣରୁ ଏମାନେ ସଂଗ୍ରହ କରିଥାନ୍ତି ଏହି ଶୀତବସ୍ତ୍ର। ମାର୍କେଟିଂ ବହୁତ ଭଲ ରହିଲା। ଶୀତ ତ ସବୁ ବର୍ଷ ଟିକେ ଚେଞ୍ଜ, ମାନେ ଏଥର ଶୀତ ଏବେ ପଡ଼ିଛି, ଛୋଟ ଛୁଆ ବଡ଼ ହେଲେଣି, ତ ସେଥିପାଇଁ ପୁଣି ନୂଆ ଭେରାଇଟି କାଳେ ଆସିଥିବ ଦେଖିବା ପାଇଁ ଆସିଥିଲୁ, ଭଲ ଥିଲା, କିଣିଲୁ ନେଇକି। ନା ଆମେ ତ ନିଶ୍ଚିନ୍ତ ଚାହିଁବୁ ଟିକେ ବାର୍ଗେନିଂ କରିବା ପାଇଁ, ତ ବାର୍ଗେନିଂ କରିକି ଆଣିଲୁ। ଏ ଯାଗାକୁ ଆମକୁ ଭେରାଇଟି ମାନେ ଚଏସ୍ କରିବା ପାଇଁ ଆମର ଅପସନ୍ ପାଇପାରୁଛୁ। ଆଟ୍ ଏ ଟାଇମ୍ ଗୁଡ଼ିଏ ଷ୍ଟଲ୍ ଅଛି ଏବଂ ଡିସପ୍ଲେ ଅଛି, ଡିଫରେଣ୍ଟ ଟାଇପ୍ର ଆମେ ଖୋଜିକି ତା ଭିତରୁ ମାନେ ଯୋଉଟା ଆମର ଚଏସଫୁଲ ମେଟେରିଆଲ ତାକୁ ଆମେ ଏଠି ପାଇବା ପାଇଁ ସୁଯୋଗ ପାଇପାରୁଛୁ, ଯୋଉଟା କି ଆମେ ଦୋକାନରେ ପାଇପାରୁଛୁ। ଚଳିତ ବର୍ଷ ଦୁଇଟି ଜାଗାରେ 100ରୁ ଉର୍ଦ୍ଧ୍ୱ ଦୋକାନ ଖୋଲିଛି। ତିବତିଆନ ରେଫ୍ୟୁଜି ୱେଲଫେୟାର ଆସୋସିଏସନର 150 ପାଖାପାଖି ସଦସ୍ୟ ନିୟୋଜିତ ହୋଇଛନ୍ତି। ସେହିପରି ରାଜସ୍ଥାନର 100ରୁ ଉର୍ଦ୍ଧ୍ୱ ସଦସ୍ୟ ନିୟୋଜିତ ହୋଇଛନ୍ତି। ପ୍ରତିବର୍ଷ କିଛି କିଛି ନୂଆ ଡିଜାଇନ୍ର ଶୀତବସ୍ତ୍ର ସାଙ୍ଗରେ ନେଇ ଆସିଥାନ୍ତି ଏସବୁ ବ୍ୟବସାୟୀ, ଯେଉଁଥିପାଇଁ ଗ୍ରାହକମାନେ ଏଠାକୁ ଟାଣି ହୋଇ ଆସିଥାନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି ବ୍ୟବସାୟୀ। 50 ଟଙ୍କିଆ ହ୍ୟାଣ୍ଡଗ୍ଲୋଭ୍ସଠାରୁ ଆରମ୍ଭ କରି 3,000 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ କିସମର ଶୀତବସ୍ତ୍ର ଏଠାରେ ମିଳୁଛି। ଏଠାରେ ବ୍ୟବସାୟୀ ନିର୍ଦ୍ଧାରିତ ମୂଲ୍ୟରେ ବା ଫିକ୍ସ ପ୍ରାଇସ୍ରେ ବିକ୍ରି କରୁଛନ୍ତି ସମସ୍ତ ଜିନିଷ। पहले जब हम लोग शुरू किया था नवंबर 1 तारीख से, ऐसे ठंडी नहीं था, बहुत गर्मी था। और ये अभी ये ठंडे हो गए कि अभी ऐसे एक हफ्ता ऐसे हुआ था, और व्यवहार भी अभी थोड़ा ठीक से चल रहा है। सामान तो छोटे से लेके बड़ों तक सब कुछ मिलेगा, सॉक्स मिलेगा, ग्लव्स मिलेगा, मफलर मिलेगा, जो जैसे आपको आइटम चाहिए सभी मिल जाएगा। यहाँ हर साल हम लोग नया नया डिजाइन लाते हैं, नया नया आइटम आते हैं। 6-7 सालों के लगभग। ठंड तो अभी चला एक दो चार दिन का अच्छा चल रहा है। ठंड सामान तो सभी है, ठंड का जो छोटे बच्चे का बड़े का सबका ठंड का आइटम सब है, सॉक्स, मोजे, ग्लोव्स, टोपी सब है। କଟକ ସହରକୁ ଆସୁଥିବା ବ୍ୟବସାୟୀ ଯେମିତି ଶୀତ ଆସିଲେ ଅପେକ୍ଷା କରିଥାନ୍ତି, ସେଭଳି କଟକ ବାସିନ୍ଦା ମଧ୍ୟ ବର୍ଷକୁ ଥରେ ନୂତନ ପ୍ରକାର ସାମଗ୍ରୀ ପାଇଁ ଅପେକ୍ଷା କରି ରହିଥାନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।